ଦେଖନ୍ତୁ ପାର୍ଟଲର, ପାର୍ଟଲରରେ ଉଠେଇବା ପଙ୍କ, ସବୁ ଫିଟିଂ ହେଇଯାଇଛି। କେମିତି ଫିଟିଂ ହେଇଛି ଦେଖନ୍ତୁ, ତା ବେଲ୍ଟ ଲାଗିଛି, ତା ଏହାର ଫାଇଭେଲ୍ରେ ସେପଟରୁ ଆସିଛି, ବେଲ୍ଟ ଆସିକିରି ଏପଟରେ ଲାଗିଛି ପମ୍ପ ସେଟ୍ରେ। ଏଇଟା ଫାଇଭେଲ୍ ବୁଲିଲେ ଏ ଫିତାଟା ବି ବୁଲିବ, ବୁଲିଲେ ପାଣି ଉଠିବ, ପାଣି ପଙ୍କ ସବୁ ଏକା ସାଙ୍ଗରେ ବହୁତ ପ୍ରେସର୍ରେ ଉଠିବ। ପାର୍ଟଲର ଲାଗିଛି ମାନେ ବହୁତ ପ୍ରେସର୍, ତା ସିଷ୍ଟମ୍ରେ ଏଇ ପମ୍ପ ସେଟ୍ଟା ବି ହେଇଛି। ତ ଚାଲନ୍ତୁ ଯିବା ସେପଟକୁ, ପାଇପ୍ଟା ବିଛା ହେଇଛି, ତ ତାପରେ ଦେଖିବା କେମିତି ପଙ୍କଟା ଉଠେ। ଚାଲନ୍ତୁ ଏବେ ମେସିନ୍ ଷ୍ଟାର୍ଟ କରିକି ଦେଖିବା ତ କେମିତି ମାନେ ପଙ୍କ ଉଠଉଛି। ଦେଖନ୍ତୁ ଏଥର ମାନେ ପଙ୍କଟା ବାହାରିଲା କେମିତି, ତ ସେପଟରେ ଲାଗିଛନ୍ତି ମାନେ ପଙ୍କ ମାନେ ଇଏ କରୁଛନ୍ତି। ଦେଖନ୍ତୁ ପଙ୍କ କେମିତି କାଟିକିରି ସେ ପାଇପ୍ରେ ମାନେ ଭର୍ତ୍ତି କଲେ ସେଇ ପ୍ରେସର୍ରେ ପାଣି ପ୍ରେସର୍ରେ ଆସିକିରି ବାହାରିବ। ଏପଟରେ ପାଣି ବି ଆସିବ, ପଙ୍କ ବି ଆସିବ, ତ ପଙ୍କ ସେପଟରେ କଡ଼ା ଚାଲିଛି। ତ ଚାଲନ୍ତୁ ଏବେ ଏଠି ଲାଗିଛି ମେସିନ୍ କେମିତି ବୁଲୁଛି ଦେଖନ୍ତୁ। ପାର୍ଟଲର ୱେରେ ବହୁତ ପ୍ରେସର, ତ ସେଥିପାଇଁ ପ୍ରେସର ଯେତେ ପଙ୍କ ଦେବ ମାନେ ବହୁତ ସ୍ପିଡ଼ରେ ବାହାରିବ। ଏପଟରେ ପାଇପ୍ ଲାଗିଛି, ଡେଲିଭରି ପାଇପ୍ ଲାଗିଛି, ସେଥିରେ ପଙ୍କ ବାହାରୁଛି ଦେଖନ୍ତୁ। କଳା ପଡ଼ିଯାଇଛି, ଧଳା ଥିଲା ଡେଲିଭରି ପାଇପ୍ଟା, କଳା ପଡ଼ିଯାଇଛି ମାନେ ପାଇପ୍ ଏଥର ପଙ୍କ ଆସୁଛି। ସେପଟେ କାଢ଼ିକି ସେ ପଙ୍କ ମାନେ ପାଇପ୍ରେ ମାନେ ଦେଖେଇଲେ ସେ ପ୍ରେସରରେ ପଳେଇ ଆସିବ ପଙ୍କଟା। ସେପଟରେ କାଢ଼ୁଛନ୍ତି ପଙ୍କ, କାଟିକିରି ତା ମୁହଁରେ ଦେବାକୁ ପଡ଼ିବ। ଦେଲେ ଯେତେ ସ୍ପିଡ଼ ଦେବ ସେତେ ସ୍ପିଡ଼ରେ ମାନେ ମାନେ ଜଲ୍ଦି ସରିଯିବ ଆଉ। ଯେତେ ଜଣ ଯାଇକିରି ସେଇ ତା ମୁହଁରେ ଦେଲେ ବହୁତ ସ୍ପିଡ଼ରେ ତ ସରିଯିବ ସେପଟରେ। ତ ମୁଁ ଟିକେ ପାଣି ଦେଇ ଦେଉଛି, କାହିଁକିନା ପାର୍ଟଲର ଗରମ ହେଇଯିବ ପାଣି ନ ଦେଲେ, ତ ମୁଁ ଟିକେ ପାଣି ଦେଇ ଦେଉଛି। ମୁଁ ବି ଯିବା ସେପଟକୁ ତଳକୁ, ତ ଅଧିକା ଲୋକ ହେଲେ କାହିଁକିନା ମାନେ ଜଲ୍ଦି କାମଟା ସରିଯିବ, ତ ଆଜି ଚେଷ୍ଟା କରିବା ସରେଇବା ପାଇଁ। ତ ମୁଁ ବି ଯାଉଛି, ତ ମୁଁ ବି ଦେଇଦେଲେ ଜଲ୍ଦି ହେଇଯିବ କାମଟା। ଏକୁଟିଆ ଦେବା, ଦୁଇ ଜଣ ଦେବା ବା ତିନି ଜଣ ଦେବା, କାମଟା ଏକା ସାଙ୍ଗରେ ହେଇଯିବ। କାଢ଼ିକି ଦେଲେ ତା ମୁହଁରେ ମାନେ ଜଲ୍ଦି କାମଟା ସରିଯିବ, ପଙ୍କଟା ମାନେ ଯେତେ ସ୍ପିଡ଼ ଦେବ ତା ମୁହଁରେ ମାନେ ସରିଯିବ, ମାନେ ପଙ୍କଟା ପ୍ରେସର୍ରେ ପଳେଇ ଆସିବ ଏ ମେସିନ୍ ସାହାଯ୍ୟରେ ସେପଟକୁ ପଳେଇବ। ତ ଏଠି ଦେଖନ୍ତୁ କେମିତି ମାନେ ପଙ୍କଟା ବାହାରୁଛି, ତ ପୁରା କଳା ହେଇକିରି ଆସୁଛି, ପାଣି ଆଉ ପଙ୍କ ଏକା ସାଙ୍ଗରେ ମିଶିକିରି ଆସୁଛି। ତ ଏଇ ଖାଲରେ ଦିଆହେଉଛି ପଙ୍କ, ଏଇଟା ଖାଲଟା ଥିଲା ବୋଲି ବାଡ଼ିରେ, ତ ଏଇ ଖାଲରେ ଭର୍ତ୍ତି କରାହେଉଛି ପଙ୍କ ଗୁଡ଼ା। ତ ପାଣି ପଙ୍କ ମିଶିକିରି ଆସୁଛି, ତ ଦେଖନ୍ତୁ ଏଠି ଖାଲଟା ଭର୍ତ୍ତି ହେଇଯିବ। ତ ସେଠାପରେ ଘର ମାନେ ଏଇ ଖାଲଟା ମାନେ ବାଲି ନିଆ ହେଇଥିଲା, ତ ସେଇ ଖାଲରେ ଭର୍ତ୍ତି ହେଉଛି ପଙ୍କଟା। ତ ସେପଟେ କେତେ ପ୍ରେସର୍ରେ ଆସୁଛି ଦେଖନ୍ତୁ, ମାନେ ବହୁତ ପ୍ରେସର୍ରେ ଆସୁଛି, ଯେତେ ଦେବ ସେପଟେ ପଙ୍କ ଭଲ। ଏଇ ପାଇପ୍ ଲାଗିଛି, ଏଇ ପାଣି ଟିକେ ଅଧିକା ହେଇଯାଉଛି, ତ ମୁଁ ଟିକେ ବନ୍ଧ କରିଦେଉଛି। ବନ୍ଧ କରିଦେଲେ ଷ୍ଟକ୍ ହେଇକି ରହିବ ସେପଟରେ ପାଣି ଆଉ ପଙ୍କ ଏକା ସାଙ୍ଗରେ ରହିବ,
ପାଣିଟା ଭାସି ରହିବ, ପଙ୍କଟା ତଳେ ରହିବ ଆଉ। ଟିକେ ଇଏ କରିଦେଲେ, ବନ୍ଧଟା ଟିକେ ଉଚ୍ଚ କରିଦେଲେ ପାଣିଟା ଯିବନି କୁଆଡ଼େ, ସେଇଠି ଷ୍ଟକ୍ ହେଇକି ରହିଯିବ। ଭଲସେ ବନ୍ଧଟା କରିଦେଲେ ମାନେ ରହିବ ପାଣିଟା ଆଉ, କୁଆଡ଼େ ଯିବନି ପାଣି। ପାଣି ନଗଲେ ପଙ୍କଟା ସେଇଠି ଖାଲରେ ଭର୍ତ୍ତି ହେଇକି ରହିବ। ସେପଟରେ ପୋଖରୀ, ସେପଟରେ ଦୁଇଟା ଲାଗିକି ସେପଟୁ ଆସୁଛି ପାଇପ୍ ସାହାଯ୍ୟରେ ସେପଟକୁ, ସରି ଆସିଲାଣି। ଆଉ ଅଳ୍ପ ଅଛି, ଅଳ୍ପ ହେଲେ ଖତମ ହେଇଯିବ, ମାନେ ଅଧିକା ସମୟ ହେଇଗଲା, ଅଧା ବେଶୀ ସରିଗଲାଣି। ତ ଖାଲ ଦେଖନ୍ତୁ ପୁରା ଭର୍ତ୍ତି ହେଇଯାଇଛି, ସାଇ ଏପଟରେ କାଦୁଅ ଘାଣ୍ଟୁଥିଲା ତ ମୁଁ ଦେଖିବାକୁ ପାଇଲି। ତ ଦେଖନ୍ତୁ ପୁରା ଫୁଲ୍ ହେଇଯାଇଛି, ଆଉ ଧରିଲାନି, ତ ସରିଯାଇଛି। ଆଉ ଅଳ୍ପ କିଛିଟା ଅଛି, ତ ସେପଟକୁ ନେଇଯିବା ମେସିନ୍। ତ ଏପଟେ ଖାଲ ପୁରା ଭର୍ତ୍ତି ହେଇଯାଇଛି, ଆଉ ସେପଟକୁ ପାଣି ପଳେଇଲା। ଚାଲନ୍ତୁ ଯିବା ଏବେ ସେପଟକୁ, ମେସିନ୍ଟା ଏବେ ନେଇଯାଇଛୁ। ତ ସେପଟରେ ପାଇପ୍ଟା ପାଇଲାନି ବୋଲି ତ ସେପଟକୁ ମେସିନ୍ଟା ନେଇଗଲୁ। ତ ସରିଯାଇଛି, ଆଉ ଅଳ୍ପ ମାନେ ସେଇ ପାଣି ଆଉ ପଙ୍କ ଅଳ୍ପ ଟିକେ ରହିଯାଇଛି ସେପଟରେ, ତ ସେଇଟା କରିବା। ତ ଦେଖନ୍ତୁ ସରିଯାଇଛି ସବୁ, ତ ପାଇପ୍ଟା ଏପଟରେ ପାଇଲାନି, ଆଉ ସେପଟରେ କଣରେ ରହିଗଲା ପଙ୍କଟା, ଆଉ ପାଣି ରହିଯାଇଛି ସେପଟରେ, ଖାଲ ଅଛି ତ ସେପଟରେ ରହିଗଲା। ତ ପୁଣି ନେଇଗଲୁ ମେସିନ୍ ସେପଟକୁ। ତ ଦେଖନ୍ତୁ ପୋଖରୀ କେମିତି ଖୋଳା ହେଲା, ପାଟଲର୍ରେ ମାନେ ଖୋଳା ଚାଲିଛି ଏବେ ବି, ସରିଯାଇଛି, ଆଉ ଅଳ୍ପ ଅଛି ସେପଟରେ, ପାଣିଟା ଅଛି କାଟିଦେବା ତାକୁ। ଚାଲନ୍ତୁ ଦେଖନ୍ତୁ ସରିଗଲାଣି। ତ ପାଣିଟା ଏବେ କଢ଼ା ଚାଲିଛି, ତ ପାଣିଟା ସେପଟେ ଖାଲ ଅଛି ବୋଲି ପାଣିଟା କଢ଼ା ଚାଲିଛି। ତ ପଙ୍କ ସବୁ ଉଠିଗଲା, ସେଇ ଖାଲକୁ ଉଠେଇ ଦେଲୁ ସବୁ ପଙ୍କ। ଆଉ ଦେଖନ୍ତୁ ପୋଖରୀ କେମିତି ଖୋଳା ହେଇଗଲା ପାଟଲର୍ରେ, ବହୁତ ସ୍ପିଡ଼୍ରେ ହେଇଗଲା। ତ ପାଟଲର୍ ପ୍ରେସର୍ଟା ବହୁତ ମାନେ ସ୍ପିଡ଼୍, ତ ସେଥିପାଇଁ ଜଲ୍ଦି ହେଇଗଲା କାମଟା। ତ ଚାଲନ୍ତୁ ଏବେ ମାନେ ପାଟଲର୍ କେମିତି ହେଲା ତ ଆପଣମାନେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ। ତ ପାଟଲର୍ ପୋଖରୀ ଖୋଳିଦେଲୁ ବହୁତ ଜଲ୍ଦିରେ। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ତ ପୋଖରୀ ଖୋଳିଲୁ ପାଟଲର୍ରେ, ତ ଘରେ ବାପା, ମୁଁ ଆଉ ମୋ ଦାଦା ଜଣେ, ତ ଖୋଳିଦେଲୁ ପାଟଲର୍ ଥିଲା ଆମ ଘର ପାଟଲର୍, ତ ସେଥିପାଇଁ ଆଉ ଭେଣିକର ପମ୍ପସେଟ୍ ଦୁଇଟା ମିଶେଇକି ଏକା ସାଙ୍ଗରେ ଖୋଳିଦେଲୁ ପୋଖରୀ, ମାନେ 4 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ।